ଶ୍ରୀରାମ ଭାଇ ଭଉଣୀମାନେ, ସୁପ୍ରଭାତ। ଆମ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସୋମବାର। ଯିବା, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମନ୍ଦିର ଯିବା, ପୂଜାପୂଜି କରିବା। ଦେଖିବା ତାପରେ ଆଜି କ'ଣ ଅଛି। ଏବେ ଗାଧୁଆ ପାଧୁଆ ସରିଯାଇଛି, ରେଡ଼ି ହେଲି। ଯିବା, ଠାକୁର ପୂଜା କରିବା, ପୁଣି ପଣା ପ୍ରସ୍ତୁତ କରିବା, ଚଉରାରେ ଦିଆଯିବ। ଦିନ ସାଧାରଣତଃ ପିଅନ୍ତି ସମସ୍ତେ, ତ ପଣା ପିଅନ୍ତି ସବୁବେଳେ, କିନ୍ତୁ ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ତ ସ୍ପେଶିଆଲ ଆଜି ନା। ଓହୋ। ମୁଁ ପଣା ସହିତ ଜାଣିଛି ତ ଦହି ପଣା କରନ୍ତି, ଆମର ତ ବେଲ ପଣା କରନ୍ତି। ନା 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 ଦହି ପଣା ହୁଏ, ବେଲ ପଣା ହବ। ଦହି ପଣା ତତେ କହିବୁ ବେଲ ପଣା ପସନ୍ଦ ନା, କହିବୁ ଦହି ପଣା। ଆଉ ଦହି ପଣା, ଦହି ପଣା ହୁଏ, ବେଲ ପଣା ହୁଏ। ବେଲ କଦଳୀ ଚକଟି ଦେଇ ସେଥିରେ ନଡ଼ିଆ, ଫଳ ଫୋଳି, ଅଦା, ମରିଚ, ଆମ୍ବ ପକାଇ ପ୍ରସ୍ତୁତ କରିଦେଇଥିଲି ପଣା। ହେଲେ ଆଜିକାଲି ପଣା ଆକର୍ଷଣୀୟ ଦେଖାଯିବା ପାଇଁ ଚେରି, କାଜୁ ଇତ୍ୟାଦି କେତେ କ'ଣ ପକାଉଛନ୍ତି। ସ୍ୱାମୀକି କହିବାରୁ ସେ କହିଲେ, "ତୁମେ କ'ଣ ଲସି ଦୋକାନ ଖୋଲୁଛ କି? ଆକର୍ଷଣୀୟ ଦେଖାଗଲେ ଗ୍ରାହକମାନଙ୍କର ଲମ୍ବା ଲାଇନ୍ ଲାଗିବ। ଏଇଟା ପଣା ସଂକ୍ରାନ୍ତି, ଦେଶୀ ପଣା କର। ଠାକୁର ସବୁ ଏତେ ଚାକଚକ୍ୟ ପସନ୍ଦ କରନ୍ତିନି।" ହଉ, ଯାହା ସ୍ୱାମୀଙ୍କ ପସନ୍ଦ, କ'ଣ କରିବା? ଯାଇ ଚଉରା ପୂଜା କରି ପଣା ଦେଇ ଦେଇଥିଲୁ। ତାପରେ ପୁଣି ଆମର ଦହି ପଣା ପ୍ରସ୍ତୁତ ହୋଇଥିଲା, କାହିଁକିନା ମୋ ପୁଅର ବେଲପଣା ପସନ୍ଦ ନୁହେଁ। ଆଉ ପଣାଟା ସେ ନିଜେ ହିଁ ପ୍ରସ୍ତୁତ କରିଥିଲା। ପ୍ରଥମେ ଟେଷ୍ଟ କରିବାକୁ ମୋତେ ହିଁ ଦେଇଥିଲା। ଯେମିତି ବି ଲାଗୁ, ପିଲାଟା ତିଆରି କରିଛି ମାନେ ମନ ରଖିବାକୁ ଭଲ ହିଁ କହିବାକୁ ପଡ଼ିବ ନା। କିନ୍ତୁ ପ୍ରକୃତରେ ପଣାଟା ହିଁ ଭଲ ଲାଗୁଥିଲା। ପଣା ପିଆ କାର୍ଯ୍ୟକ୍ରମ ସାରିଦେଇ ରୋଷେଇ କାର୍ଯ୍ୟ ଆରମ୍ଭ କରିଦେଇଥିଲି। ଦ୍ୱିପ୍ରହରରେ ଭାତ, ଡାଲମା, ଭଜା ଇତ୍ୟାଦି ଖାଇଦେଇ 4ଟା ବେଳକୁ ବାହାରି ଯାଇଥିଲି ମହାବୀର ମନ୍ଦିର। ମହାବିଷୁବ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ। ମହାବୀରଙ୍କ ଦର୍ଶନ ନ କଲେ ମନ କ'ଣ ବୁଝିବ? ଯାଇ ମହାବୀରଙ୍କ ମନ୍ଦିର ଦର୍ଶନ ସାରି ପାଖରେ ଏକ ପ୍ରୋଗ୍ରାମ ହେଉଥିଲା, ସେଠିକି ଟିକେ ବୁଲି ଯାଇଥିଲୁ। ସେଠି କିଛି ଷ୍ଟଲ୍ ମଧ୍ୟ ପଡ଼ିଥିଲା, ସେଠି ଟିକେ ବୁଲି ଆସିଲୁ। ହଁ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।